କଟକ ପୋଲିସ ଓ ବିଷମ କଟକ ଅବକାରୀ ବିଭାଗ ମିଳିତ ଉଦ୍ୟମରେ ବିପୁଳ ପରିମାଣର ମଦ ସାମଗ୍ରୀ ନଷ୍ଟ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଚାଟିକଣା ଗ୍ରାମ ପଞ୍ଚାୟତର ଲଟାଗୁଡ଼ା ଗ୍ରାମରେ ଆଜି ବିଷମ କଟକ ପୋଲିସ ଅବକାରୀ ବିଭାଗ ମିଳିତ ଉଦ୍ୟମରେ ବିପୁଳ ପରିମାଣର ମଦ ସାମଗ୍ରୀ ନଷ୍ଟ କରାଯାଇଛି। କୌଣସି ମଦ ମାଫିଆଙ୍କୁ ଧରାଯାଇନଥିଲା କାରଣ କୌଣସି ସୂତ୍ରରୁ ଖବର ପାଇ ମାଫିଆ ଚପଟ ମାରିଥିଲେ। ଚଢ଼ାଉ କରିବା ବେଳେ 1800 କେଜି ମହୁଲ ପୋଚ ଓ 17 ଲିଟର ଆୟୋଡ଼ିନ୍ ପାଉଡର ନଷ୍ଟ କରାଯାଇଥିଲା। ବିଷମ କଟକ ବ୍ଲକରେ ଆହୁରି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛନ୍ତି। ବିଷମ କଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।